ଓ ଥରେ କହ ନା ଥରେ କହ ମତେ ନାଜ ନାଗୁଛି ମୁଁ କହିପାରିବିନି। ତ ବାଟରୁ ଶୁଣିବା ମୋର କେତେ ଇଚ୍ଛା ହଉଛି ନାଇଁ ମୁଁ କହିପାରିବିନି। ଥରେ କହ ନା ମୁଁ କହିପାରିବିନି। କାଇଁ ଏତେ ଆଗକୁ ବଢି ହଉଛି ଆଇଲା କଣ କହିବି ସେ ଯୋଉ କଥାଟା ଚୁତିଆ। ବା ଛୋଟୁ ବା ତୁ ସେଉ ଆଡକୁ ପାଟିରେ ଧରିଲୁ ସେଉ ଆଡକୁ ଭାଇ ମୁଁ କିଛି କହିନି କହୁନୁ ମୁଁ କଣ କହିଛି କହୁନୁ ମୋ ଭାଇ କିଛି କିଛି କରିନି କିଛି କହିନୁ ତ ନା ତାହେଲେ ଏଇଟା କଣ କି ଦେଖିଲୁ ଭାବେ ଯଦି ଭିଡିଓଟା ମୋ ମମି ବାବାଙ୍କୁ ଦେଖେଇଦେବି ତାହେଲେ ତୋର କଣ ହବ ଭାଇ ପ୍ଲିଜ ଭାଇ ଏମିତି କହନି ଭାଇ ଭାଇ ବାପା ଆଜି ଫୁଲ ପିଇକି ଆଇଥିବ ମତେ ବାଡେ ବାଡେ ମୋ ଗାଣ୍ଡିରୁ ଧୂଆଁ ବାହାର କରିବ ଭାଇ ଭାଇ ତୁ ଗୋଡ ଧରୁଛି ଭାଇ ତୁ ହାତ ଯୋଡୁଛି ଭାଇ ପ୍ଲିଜ ଭାଇ ନା ମୁଁ କାହିଁ କାହାକୁ ଏ ଭିଡିଓ ଦେଖେଇବି ତୁ ଯଦି ଚାହୁଁଛୁ ମୁଁ ଏ ଭିଡିଓ ମମି ବାବାଙ୍କୁ ନ ଦେଖାଏ ତାହେଲେ ତୋର ମୋର ଗୋଟେ କାମ କରିବାକୁ ପଡିବ ମୁଁ କଣ କହୁଛୁ ତୁ ମୋ କଥା ରାଜି ନା ମମି ବାବାଙ୍କୁ ଦେଖେଇଦେବି ଭାଇ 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 ତୁ ଯାହା କହିବୁ ଭାଇ ତୁ ଯାହା କହିବୁ ସେଇଆ କରିବି ଭାଇ ଭାଇ ମୁଁ ତ କଥା ରାଜି ତୁ ଯାହା କହିବୁ ଭାଇ ମୁଁ ସେଇଆ କରିବି ଭାଇ। ମୁଁ ବେ କଣ ଜାଣିପାରୁନୁ କଣ ବେ ତୋ ମୁଣ୍ଡ ଗୋଟେ କାମ କରୁନି ମୋ ମୁଣ୍ଡ କାମ କରୁନି ନା ତୋ ମୁଣ୍ଡ କାମ କରୁନି ଟାଇମ କେଟା ହେଲାଣି କେ ଆଲେ 8ଟା ହେଲାଣି ଜାଣିପାରୁନୁ କଣ ଛିଡ଼ିଗଲା ଆଁ ଭାଇ ମୋର ଜବାବ ଦଉଛୁ ଚାଲ ଚାଲ କାମ ଅଛି ଚାଲ କି କାମ ମୁଁ ଆଉ କରିପାରିବିନି ମୁଁ ଯାଉଛି ଆଡେ ବାପା ଆଡେ ଟିକେ ଦେଖ କଣ କାମଟା ହବ ନା ନାଇଁ ହଁ ହଲା ଚାଲ କି କାମ ଚାଲ କରିବା କାମ ଧୀରେ ଚାଲ ଚାଲ केही तो पढ़ी पारे ना दोई मन भांगे जेबे लुह भी ओजन लगे एक तो कही हुए ना एड़ा କଣ आइलो एड़ा ଶୁଣୁ କାହାର କିଏ ବାଟରେ हाइक तो डाकु जेड़ा सुन କହୁନୁ କଣ ହେଲା कुआर जाऊ ଯାଉଥିଲେ ସୀମା ଘରଟେ ए गोटा टे मरदल काई टे गोटा काम होची ତୋର ଏତିକି ବେଳେ ଏଇ କାମ ମୁଁ ଯାଉଛି ମୁଁ ଆଇଲେ ମୋଡିଦେବି ଯାଉଛି कोन वीडियो देखिबी मम्मी ମୋ ଭାଇ କୋଉ ଗୋଟେ ମୋଡି ଅଛି ଯୋଉ ଘୋଳି ଅଛି କୋଉ ଗୋଟେ ए गोट हां एटा भल लगी ଭାଇ ସେତିକି ଥାଉ କଣ ଗୋଟେ ସେତେବେଳୁ ମୋଡଉଛୁ मोर जो जाय बसिकरी ମୁଁ ମୋଡି ପାରିବିନି ମୁଁ ଯାଉଛି मम्मी ନାଇଁ ମୁଁ ଗେଲା ଭାଇ ମୁଁ ଛେନା ଭାଇ ହଁ ମୋଡୁଛି ତୋର କଣ କେତେବେଳ ଭାଇ ବାଳରା କାଟୁନୁ मोडुनु तू एते कथा कोन कहू ଗୋଟେ ଭାଇ ଟାଇମ ତୋର ମୁଁ କେବେ ତୋର ଅମଙ୍ଗଳ ଚାହିଁପାରିବି ମୁଁ ଯାଉଛି ମୋର କାମ ଅଛି ହେଲା अबे ଭାଇ ହେଲା ଭଗାରୀ ହଁ ମୋଡୁଛି ନା ଛାଡ ଭାଇ ଭିଡିଓଟା କାଟୁନୁ ଭିଡିଓଟା वीडियो ହଁ ଆଉ କହିବେନି ମୋର ବୋଲେ तू काम कर सारे तो कोन कहथिल तू गोटे काम कर साइले तू गोटे काम आरंभ होई सेमिति कहू ଆଉ କଣ ହାତ ଏ ଗୋଡ ଏ ଢୋଲ ଏ ବି गोड़ा भांगी दो ना कौन हां ବାଳ କାମ କରୁଛି ଶଳା ହନୁ ଭାଇ ପାଇନି ତ ଗୋଟେ ଜମ ପାଇଛି ଗାଡି ଧୁଅ ଇଏ ଧୁଅ ସିଏ କାଳେ ଧୋଇବ ପୁଣି ମତେ रे से कोन होजी ବାଉଳରେ ବାଜିଗଲା ଗୋଟେ ମୁଁ ପୋଷୁଥିଲି ଭାଇ ଜାଣିଛୁ ଗୋଟେ କଥା ରାବଣ ମଲା ବେଳେ କହିଲୁ କଣ ହେଇଥିଲା कोन हितला ହେଇଥିଲି हां से फालतू कथा करा बंद कर गाड़ी चुपचाप धो ହେଇଗଲା ତ ଗାଡି ସଫା ନେଇଯା ହେଇଗଲା ପୋଷିଦେଲୁ ଗୋଟେ ମିନିଟ ଆମର ତ ଗାଡି ନାହିଁ
ଆରେ ମୋର ସିନା ଗାଡି ନାହିଁ, କଷ୍ଟମର ମାନଙ୍କ ପାଖରେ କଣ ଗାଡି ନାହିଁ? ହଉ ଭାଇ ତମ ଭଲ ଚାକଟା ଭଲ ମୋ ଗାଡ଼ିଟା ଦେଇ ନେଇଛୁ ରେଡି ଆଉ ବଢିଆ ଜାଗା ନୁହଁ? ଗାଡ଼ି ଭଲ ଭଲ ଦେଇଛୁ ଆଉ मेरे तो एल लग गए मेरे तो कहने की କଣ ହେଇଛି? ସେ ଗାଣ୍ଡି ଚଳିଯିବ ବା ସେ ଯୋଉଟା ଫୋପାଡ଼ିଲା ସେଟା କଣଟା? କିଛି ନାହିଁ। ତାହେଲେ ହଉ ମୁଁ ତ ଜାଣିପାରୁନି, ମୋର ଟିକେ ଚଷମା ଲାଗିଛି ଆଖିରେ, ମୁଁ ତ ଜାଣିପାରିବିନି। ଯଦି ଏ ଭିଡିଓଟା ମୁଁ ବାପାଙ୍କ କତିକି ଛାଡ଼ିଦିଏ ତାହେଲେ କଣ ହବ? କୁଆଡେ ଗଲା? କୁଆଡେ ଗଲା ବେ? ଭାଇ ମୋର ଭୁଲ ହେଇଯାଇଛି ଭାଇ, ଭାଇ କାହାକୁ ଦେଖେଇବୁନି ଭାଇ। ଉଠୁ, ଘରେ ଦେଖେଇବୁନି। ମୁଁ କଣ ଘରେ ଦେଖେଇବି? ମୁଁ ତତେ କହିଲି ମୁଁ ଘରେ ଦେଖେଇବି ବୋଲି, କିନ୍ତୁ ତୋର ମୋର ଗୋଟେ କାମ କରିବାକୁ ପଡିବ। ବଡ ଭାଇ କାମ କରିବୁ? ହଁ କର, କାମ କରିବୁନି ତ? ମୁଁ ଯାଉଛି ଘରେ କହିଦେବି। କରିବି। କରିବୁ ଟି? କଣ କାମ କଣ ଖଟେଇବୁ? ତତେ ଯେମିତି କାମ କରିବି। ଆରେ ବଦଲାଟା ନିଆ ହବ, ପୁଣି ଭଲସେ ନିଆ ହବ, ଟେନସନ ନେନି। ତତେ କିଏ କହିଥିଲା କି ସେଇଠି ଆଣିବାକୁ? ମୁଁ କହିଥିଲି? ହଁ ଭୁଲ ହେଇଗଲା ଯଦି ବଡ ଭାଇଟା କରିଦେଲି। ସାନ ଭାଇଟା କଣ ଭୁଲ କରିନଥିଲା? ତଥାପି ଆରେ ସେ କଥା କାହିଁ କହୁଛୁ? ତୁ ଆଉ ତେଲ ମାରେ ନା, ଗରମ ଦିନ ଝାଳ ଜୋରେ ହଇବ। ମୁଁ ଯାଉଛି ଘରେ ଦେଖିଦେବି ଭିଡିଓ। ନା ମୁଁ କରିବି, ତୁ କହିବୁ ମୁଁ କରିବୁନି? ବାସ୍ ଇଏ କେମିତି ହେଲା? ହଁ ହଁ ଚାଲ। ବାସ୍ ଏମ ଚାଲ, ଠିକ ଅଛି, ଭଲସେ। ହଁ ଆଉ ଟିକେ ଜୋରେ ଜୋରେ, ଟିକେ ମୁଣ୍ଡଟା ମସେ। ଏ ଭାଇ ଦେଖେ ଦେଖେ ଫଟୋ, ଯାଉଛି ଘରେ ଦେଖିବି। ସେଇ କଥା, ଭଲସେ ମୋଟାମୋଟି କର। କଣ ଭାଇ ବସ ପଡିବୁନି ତ? ରାଜା ପୁଅ ଉଡ ଭାଇ, ଆମର ଓଳା ଓଳା ସବୁ ଓଳା, ଛାତ ଟୋଟାଲି ଓଳା, ହଁ ସବୁ ଯାଉ। ଘଣ୍ଟା କଣ ହେଇଯାଉଛି? ଭଲସେ ଓଳଉନୁ ଭାଇ, କଣ ରେ? ବଡ ଭାଇଟାକୁ କାମ କରୁନି, ତତେ ଲାଜ ନାଗୁନି? ଲାଜ? ଯେତେବେଳେ ଏମିତି ଫୁସ୍ ଫୁସ୍ କରୁଥିଲୁ ଲାଜ ନଥିଲା? ମୁଁ ଯାଉଛି ଘରେ କହିବି। ନା ନାଇଁ ମୋ ଭାଇ ତାହେଲେ ମୁଁ ଓଳଉଛି। ବଡ ଭାଇ କଣ ଓଳା ଚୁପଚାପ? ଓଳଉଛି। ଏଠି ପଡିଛି ଦେଖାଉନି? କଣ ହଉଛି ତୋର? ମମି ଓଳଉନି। ହଁ ଭଲସେ ଓଳା, ଭଲସେ ଓଳା କି ନେ। ହଁ ତତେ କାଗଜ ନବାକୁ କହିଥିଲି, ଟିକେ କଣ ପଡୁଛି? ରାଗ ଲାଗୁଛି? ରାଗ ଟିକେ ଟିକେ ରାଗ ଲାଗୁଛି ମୋ ଉପରେ? ନାଇଁ ଟିକେ ରାଗ, ଭାଇଟା ଟିକେ ବଡ ଭାଇ ମୋର, ତୁ ସାନ ଭାଇ ରାଗିବୁନି? ରାଗିଲେ କଣ ହେଲା? ନେଉଟି ପକେଇବୁ? କିଛି ନାହିଁ, ଇଏ କିଛି ଆରମ୍ଭ ହେଇନି, ଏବେଠୁ ଏମିତି ବଢି ଚାଲିଯିବ ଟର୍ଚର। ଆଜି କିଛି ହେଇନି, ଏମିତି କଣ୍ଟିନ୍ୟୁ ଚାଲିବ, ଟର୍ଚର ବଢିବ। ଶୁଣୁ, ଘର ଫର ଭଲସେ ଓଳାଓଳି କରିଦେ, ମୁଁ ଯାଉଛି। ସୀମା ଡାକିଲାଇ, ତା ସାଙ୍ଗେ କଥାବାର୍ତ୍ତା ହେଇକି ଆସିବି ହେଲା।